ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ, ଭାଇମାନେ, ଆଜି ଡ୍ରାଇଭରମାନଙ୍କର ଯେମିତି ଆମେ ସରକାର ପାଖରେ ବିଭିନ୍ନ ଦାବି ରଖିଥିଲେ, ପ୍ରତ୍ୟେକ ଦିନ ବହୁତ ଥର ରଖିଥିଲେ, ତ ସରକାର ତାକୁ ଯେମିତି ଆମକୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଏବଂ ଠକି ଚାଲିଛନ୍ତି। ତେଣୁକରି ଗୋଟିଏ ସଂଗଠନ ଲଢ଼େଇ କରିବା ଦ୍ୱାରା କୌଣସି ଜାଗାରେ ଆମେ ସଫଳତା ପାଇପାରିବା ନାହିଁ। ତେଣୁକରି ଆଜି ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ମଟର ଚାଳକ ସଂଘ ଏବଂ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ, ତିନିଟି ସଂଗଠନ ଗୋଟିଏ ସ୍ଥାନରେ ଅଛନ୍ତି, ଗୋଟିଏ ମଞ୍ଚରେ ଅଛନ୍ତି। ଆଜି ଗଠନ ହେଇଛି ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ। ତ ଏହି ମହାମଞ୍ଚର କାର୍ଯ୍ୟ ରହିବ ଯେ ଆଗାମୀ ଦିନରେ ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟା, ଯେଉଁ ସରକାର ସବୁଦିନ ଠକୁଛନ୍ତି, ସେଇ ଠକାମିରୁ ବଞ୍ଚିବା ପାଇଁ ଏବଂ ଆଗାମୀ ଦିନରେ ଏକତ୍ରିତ ହୋଇ ଲଢ଼େଇ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ଆଗାମୀ ଦିନରେ ଆମର ଯେଉଁ ତିନିଟି ସଂଗଠନ ବର୍ତ୍ତମାନ ଏକତ୍ରିତ ହେଇଛୁ, ଅନୁରୋଧ କରିବି ସମସ୍ତ ସଦସ୍ୟ ଭାଇମାନଙ୍କୁ ଯେ କୌଣସି ଅନ୍ୟ ସଂଗଠନର ବିରୁଦ୍ଧରେ କୌଣସି ଆକ୍ଷେପ କରିକି କହିବା ନାହିଁ ଏବଂ ଆଗାମୀ ଦିନରେ ଭାଇଚାରାର ସହିତ ଭାଇ ଭାଇ ହେଇ ଡ୍ରାଇଭର ସମାଜ ପାଇଁ ସମସ୍ତେ ମିଶି ଲଢ଼େଇ କରିବାର ଶପଥ ନେଇଛୁ ଆଜି। ଏବଂ ଆଗାମୀ ଦିନରେ ଓଡ଼ିଶାର ସମସ୍ତ ସଂଗଠନକୁ ନେଇ ସମସ୍ତେ ଏକତ୍ରିତ ହୋଇ ଲଢ଼େଇ କରିବା, କାରଣ ଆମେ ଏକା ଏକା ଲଢ଼ିଲେ ଯେମିତି ହେଲେ ବି କିଛି ସମସ୍ୟା ଦେଖାଯାଉଛି। ତେଣୁକରି ପ୍ରତ୍ୟେକ ସଂଗଠନର ସହିତ ସାଥ ହେଇ ସମସ୍ତେ ମିଶିକିରି ଲଢ଼ିବା ଏବଂ ନିଶ୍ଚୟ ଡ୍ରାଇଭର ସମାଜର ଉନ୍ନତି ପାଇଁ କିଛି କାର୍ଯ୍ୟ କରିପାରିବା ଏବଂ ସରକାରଠୁ ଆମର ହକ୍ ଆଣିପାରିବା। ଜୟ ଜଗନ୍ନାଥ।